ବାବୁ ଏ କଥା ଆପଣ ବୋଧହୁଏ ଶୁଣିଥିବେ ଏବଂ ପାର୍ଟିର ନିର୍ଦ୍ଦେଶରେ ଆପଣ ଏବେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ ବିରୋଧ କରୁଛନ୍ତି। ବିଶେଷ କରିକି ଆପଣଙ୍କ ଜିଲ୍ଲାର ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦେବା ପାଇଁ ବିଜେପି ଦାବି କରୁଛି। ଏ ଘଟଣା ସମ୍ପର୍କରେ ଆପଣ ଶୁଣିଛନ୍ତି ବୁଝିଛନ୍ତି, ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମତ କ'ଣ, ମହାଲିଂ କଲେଜ ସହିତ କ୍ୟାପଟେନ୍ ମିଶ୍ରଙ୍କର କ'ଣ ସମ୍ପର୍କ ଥିଲା? ଦେଖନ୍ତୁ, ଯାହା ଲୋକଙ୍କ ମୁଖରୁ ଶୁଣିବା କଥା, ତାଙ୍କର ଷ୍ଟେଟମେଣ୍ଟରୁ ଜାଣିବାର କଥା, ପୁରାତନ ଛାତ୍ରଙ୍କର ଷ୍ଟେଟମେଣ୍ଟରୁ ଜାଣିବାର କଥା, ପୁରାତନ ଛାତ୍ରୀଙ୍କର ଷ୍ଟେଟମେଣ୍ଟରୁ ଜାଣିବାର କଥା ଯେ ସେ ବାରମ୍ବାର ମହାଲିଂ କଲେଜକୁ ଯାଉଥିଲେ, ରାତ୍ରି ଯାପନ ମଧ୍ୟ କରୁଥିଲେ, ଏବଂ ତାଙ୍କର ସାଙ୍ଗରେ ତାଙ୍କର ପିଏସ୍ ଯାଉଥିଲେ କି ନାହିଁ, ତାଙ୍କର ପିଏ ଯାଉଥିଲେ କି ନାହିଁ। ମନ୍ତ୍ରୀ ହେବାର କାରଣରୁ ତାଙ୍କର ସାଙ୍ଗରେ ସବୁବେଳେ ଲୋକ ରହିବାର ଆବଶ୍ୟକତା ଥିଲା, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ବି, ସେ କଥା ବି ଆଜି ସନ୍ଦେହ ଘର ଭିତରେ ଅଛି। ତ ବାରମ୍ବାର ଯିବାର ଉଦ୍ଦେଶ୍ୟ କ'ଣ ସେଇଟା ଆମେ ଜାଣିନାହୁଁ, ସେଇଟା ତଦନ୍ତ ସାପେକ୍ଷ, ଆଉ ତଦନ୍ତରେ ସବୁ କଥା ସାମ୍ନାକୁ ଆସିବ। ଆଉ ଯେଉଁଭଳି ଭାବରେ ନିର୍ମମ ଢଙ୍ଗରେ ନୃଶଂସ ଭାବରେ ଗୋଟେ ବିଭତ୍ସ କାଣ୍ଡ ଘଟିଗଲା, ମମିତା ମେହେରଙ୍କର ହତ୍ୟା, ପହିଲା ନିଖୋଜ ହେଲେ, ନିଖୋଜ ପରେ ପରେ ଡାଉଟ କରିକିରି ଗୋବିନ୍ଦ ସାହୁକୁ, ଉକ୍ତ ସନ୍ସାଇନ୍ ପବ୍ଲିକ ସ୍କୁଲର ସଞ୍ଚାଳକଙ୍କୁ ବା ମାଲିକଙ୍କୁ ପୋଲିସ ନେଇକିରି ଗଲା। ପୋଲିସ ଯେତେବେଳେ ନେଇକିରି ଗଲା, ଚାରି ଦିନ ରଖିଲା ପରେ ସେ ସେଠୁ ଫେରାର ହେଲେ। ଫେରାର ହେବା ସମୟରେ ପାୱାର କଟ୍ ହେଇଗଲା, ତାଙ୍କୁ ଯିବା ପାଇଁ ସୁଯୋଗ ସୃଷ୍ଟି ତିଆରି କରାଗଲା। ଏଭଳି ବିଭିନ୍ନ ଚର୍ଚ୍ଚା ଆଲୋଚନା ହେଉଛି, ଯାହା ସତ୍ୟାସତ୍ୟ ପୋଲିସ ରଖୁଛି।